ଅଗଷ୍ଟ ମାସରେ 15 ତାରିଖରେ ଆମ ପତାକା ଉଡ଼ିଲା ସାରା ଦେଶରେ। ଭାରତବାସୀ ସେ ତ ଭାରି ସାହସୀ, ଇଂରେଜକୁ ଭାରତରୁ ତଳି ଦେଲାରେ। ଅଗଷ୍ଟ ମାସରେ 15 ତାରିଖରେ ଆମ ପତାକା ଉଡ଼ିଲା ସାରା ଦେଶରେ। ଅଗଷ୍ଟ ମାସରେ ମହାନ ଲୋକଙ୍କ କଥା ମନେ ପଡ଼େ ଆଜି, ଦେଶକୁ ରକ୍ଷା କରିଲେ ବୀର ପୁତ୍ର ସାଜି। ଭୟ କରି ନଥିଲେ ତାଙ୍କ ଜୀବନକୁ, ଜୀବନ ଦେଇ ରଖିଲେ ଆମରି ଦେଶକୁ। ହାୟ ଆଜି ତାଙ୍କରି ପାଇଁ ପତାକା ଯେ ଉଡ଼ଇ ଆମ ଭାରତ ସ୍ୱାଧୀନ ହେଲାରେ ଭାଇ। ଅଗଷ୍ଟ ମାସରେ 15 ତାରିଖରେ ଆମ ପତାକା ଉଡ଼ିଲା ସାରା ଦେଶରେ। ଅଗଷ୍ଟ ମାସରେ ମହାତ୍ମା ଗାନ୍ଧୀ ସହିତ କେତେ ମହାପୁରୁଷ, ଇଂରେଜ ସହିତ ଲଢ଼ି ସ୍ୱାଧୀନ କଲେ ଦେଶ। ଇଂରେଜକୁ ଭାରତରୁ ତଡ଼ି ଦେଇଥିଲେ, ତ୍ରିରଙ୍ଗା ପତାକା ଆଣି ଉଡ଼ାଇ ଦେଲେ। ହାୟ ଦେଶ ସ୍ୱାଧୀନ ହେଲା, ଭାରତ ମୁକ୍ତି ପାଇଲା, ମହାପୁରୁଷମାନଙ୍କ ନାମ ରହିଲା। ଅଗଷ୍ଟ ମାସରେ 15 ତାରିଖରେ ଆମ ପତାକା ଉଡ଼ିଲା ସାରା ଦେଶରେ। ଅଗଷ୍ଟ ମାସରେ ଏହି ପତାକାକୁ ଆମେ କରୁଛୁ ରେ ସଲାମ, ଭାରତ ମାତାଙ୍କୁ ଆମେ କରୁଅଛୁ ପ୍ରଣାମ। ଆଜିଠାରୁ ଆମେ ସବୁ ଶପଥ ନେବା, ଯାଉ ପଛେ ଦେଶ ପାଇଁ ଜୀବନ ଦେବା। ହାୟ ଆମେ ହୋଇବା ଏକ, ରଖି ଦେଶର ଟେକ, ଦେଶ ପାଇଁ କି ଆମେ ଯାଇ ଲଢ଼ିବା। ଅଗଷ୍ଟ ମାସରେ 15 ତାରିଖରେ ଆମ ପତାକା ଉଡ଼ିଲା ସାରା ଦେଶରେ। অগষ্ট মাসরে। ভারত মাতা কি জয়, জয় হিন্দ।